ସୁପ୍ରଭାତ ପିଲାମାନେ। ପିଲାଏ, ଆଜି ଆସ ଗୋଟେ ଧୁନ୍ ଶୁଣିବା। ଚିହ୍ନ ଏ କାହାର ଧୁନ୍? ପିଲାମାନେ, ତୁମେ ଯେଉଁ ଧୁନ୍ଟି ଶୁଣିଲ, କେମିତି ଲାଗିଲା? ଭଲ ଲାଗିଲା ନା? ହଁ, ନିଶ୍ଚୟ ଭଲ ଲାଗିଥିବ, କାରଣ ଏହି ଧୁନ୍ଟି ଆମ ଜାତୀୟ ସଙ୍ଗୀତର ଧୁନ୍। ଏହି ଧୁନ୍ଟି ଶୁଣିଲେ ଆମ ମନରେ ଦେଶପ୍ରେମ ଜାଗ୍ରତ ହୁଏ। ଆମ ମନରେ କେଉଁଠି ନା କେଉଁଠି ଗର୍ବ ମଧ୍ୟ ହେଇଥାଏ ଯେ ଆମେ ସ୍ୱାଧୀନ ଭାରତର ସନ୍ତାନ। ଏଇ ଯେଉଁ ତ୍ରିରଙ୍ଗା ଦେଖୁଛ, ଏହା ଆମର ଜନ୍ମଗତ ଅଧିକାର। ସ୍ୱାଧୀନତା ସଂଗ୍ରାମୀମାନେ ନିଜ ପ୍ରାଣକୁ ଉତ୍ସର୍ଗୀକୃତ କରି, ବଳିଦାନ ଦେଇ ଆମ ପାଇଁ ଏ ଖୁସିର ମୁହୂର୍ତ୍ତକୁ ଆଣି ଦେଇଛନ୍ତି। ତାଙ୍କର ତ୍ୟାଗକୁ, ପରିଶ୍ରମକୁ ଆମେ ଜାୟା ହେବାକୁ ଦେବା ନାହିଁ। ଏଇ ପତାକା ସବୁଦିନ ଆମ ଭାରତ ମାତାର ପ୍ରତୀକ ହୋଇ ରହିଥାଉ, ସେଥିପାଇଁ ଆମେ ମଧ୍ୟ ଆପ୍ରାଣେ ଚେଷ୍ଟା କରିବା। ସେଥିପାଇଁ ଆମର କର୍ତ୍ତବ୍ୟ କ'ଣ ରହିଛି, ଆମକୁ କ'ଣ ସବୁ କରିବାକୁ ପଡ଼ିବ, ଆସ ଏଇ କବିତାରେ ଜାଣିବା। କବିତାଟିର ନାଁ ହେଉଛି "ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର" ଏବଂ ଏହାକୁ ଲେଖିଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଉପେନ୍ଦ୍ର ତ୍ରିପାଠୀଙ୍କର ଜନ୍ମ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖରେ ହୋଇଥିଲା। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେ ତାଙ୍କ ପାଇଁ ଅନେକ ଗୁଡ଼ିଏ ସାହିତ୍ୟ ରଚନା କରିଛନ୍ତି। ସେମାନଙ୍କ ମଧ୍ୟରୁ କଳା ବଉଦ, ମୁସି ମାଉସୀ, କୁହୁ କୁହୁ, ହଜିଲା ବଳଦ ଖୋଜିଲା ଠେଇଁ, ଡାଳରେ ମାଙ୍କଡ଼, ମାରଇ ଡିଆଁ, ଉଦୟ ଭାନୁ ଇତ୍ୟାଦି ପ୍ରଧାନ। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କର ମୃତ୍ୟୁ 1994 ମସିହାରେ ହେଇଥିଲା। ତେବେ ଆସ, ଆମେ ତାଙ୍କର ଏଇ କବିତାଟିକୁ ସାଙ୍ଗ ହେଇ ବୋଲିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ନୂଆ ନୁହେଁ କେହି, ସଭିଏଁ ଭାଇ ଆମ। ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେକେ ନୁହେଁ ପର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତେବେ ଏଇ ତିନୋଟି ପଦକୁ ତୁମେ ମନେ ରଖିଥାଅ। ନେକ୍ସଟ କ୍ଲାସ୍ରେ ପୁଣି ଆଉ ତିନୋଟି ପଦ ପଢ଼ିବା। ଆଜି ପାଇଁ ଏତିକି ଥାଉ। ଧନ୍ୟବାଦ।